ପରିବା ନେଇକି ଯିବା ରାନ୍ଧିକି ଖାଇକି ଶୋଇବା ନା ଆଜି ବଜାର ଦୋକାନ ଏପଟକୁ ଆସିଲ ବଜା ତ ମାଇକିନି ଘୁଷା ଟାଣି ମୋ ବାମ୍ଫ ଗାଡି ଯାଇଲୁ କହୁଛୁ ମାରି ମାରି ତୋ ଅବସ୍ଥା ବାର ବଜେଇ ବାର ବଜେଇବ ନା ତେର ବଜେଇବ ମାତ୍ର ଆଗ ଦୌଡି ଫିଟେଇଲ ଫିଟା ପରା କହୁଛି ଫିଟେଇଦେବି ଆଉ କଣ ତୁ ମତେ ବୋକା ଭାବିଛୁ ବୋକା କଣ ଭାବିଲେ ଦୌଡିଟା ଫିଟାଅ ତୁ ଯେମିତିକା ମାଲ ହେଇଛୁ ସାଙ୍ଗେ ସାଙ୍ଗେ ମେଳା ସାଇଡ୍ରେ ନୂଆ ମେଳା ବଛେଇ ଦବୁ ଗୋଟେ ଚାପଡା ନାକ ଦଣ୍ଡା ବୁଦ୍ଧ କିଛି ହବନି ତା ସ୍ୱାମୀ ସ୍ତ୍ରୀ ଭିତରେ କଥା କହୁ ବେ ମେଳା ବୁଲିବାକୁ ଆସିଛୁ ନା କିଣା ନବାକୁ ବାବୁ ଜୁହା ବେ ମେଳା ବୁଲିବାକୁ ଆସିଛୁ ନା କିଣା ନବାକୁ ଆସିଛୁ ବାବୁ ବେ ଫାଣ୍ଡି ସାମ୍ରାଜ୍ୟ ବିଶୃଙ୍ଖଳା ସୃଷ୍ଟି କରୁଛୁ ବେ ଇଏ କି ଅଦ୍ଭୁତ ଦୃଶ୍ୟ ତୁ କଣ ଇଏ ମାଇଟାକୁ ଗାଈ ଭଳିଆ ବାନ୍ଧିକି ବୁଲୁଛୁ ସେଇ କଥାଟା ଆପଣ ତାଙ୍କୁ ଟିକେ ପଚାରିଲେ ସାର ବାହା ଦିନ ଠାରୁ ସବୁବେଳେ ଏମିତି ଦୌଡ଼ରେ ବାନ୍ଧିକି ରଖୁଛନ୍ତି କଣ ହଁ ସାର୍ ଖାଇଲେ ଶୋଇଲେ ଝାଡା କଲେ କେତେବେଳେ ଥିଲା ନାହିଁ ସବୁବେଳେ ଟାଇଟ୍ କହୁଛି କିଛି କହନା ସେ ଆହୁରି ଯୋଡ଼ିକି କହୁଛି ଶୋଇଲା ବେଳେ ତତେ ମୁଁ କୋଉଦିନ ବାନ୍ଧିଥିଲି ଶୋଇଲା ବେଳେ ବାନ୍ଧିନି ଖୋଲତା ତୋର ଆଜ୍ଞା ଖୋଲତା ତୋର ସି ଅସୁବିଧା ହବ ସ୍ତ୍ରୀ ଯୋଉ ଭିଟାମିନ ପଦାର୍ଥ ତୁ ତାକୁ ଛେଳି ମେଣ୍ଡା ଭଳିଆ ବାନ୍ଧିକି ବୁଲୁଛୁ ନନ୍ସେନ୍ସ ବାବୁ କାହିଁକି ବାନ୍ଧିକି ବୁଲୁଛି ପଚାରି ବୁଝିଲ ନାଇଁ ଶୁଣୁ ନା ମୁଁ ୟା ଆଗରୁ ଗୋଟେ ବାହା ହେଇଥିଲି ଥରକୁ ଦିଟା ନେଖେ ଛୁଆ ଜନ୍ମ ଗଲା ଫାର୍ଷ୍ଟ ଦିଟା ଝିଅ ଜନ୍ମ କରିଥିଲା ବାବୁ ଗୋଟେ ତା ମା ପେଟରୁ ମରିଗଲା ଆଉ ଗୋଟେ ତଳେ ପଡ଼ିକି ଦି ଚାରିଟା କାକା ହେଇ ସେଟା ମରିଗଲା ମୁଁ ମନେ ମନେ ଭାରି ଖୁସି ହେଇଗଲି ମୁଁ କହିଲି ଯାହା ହଉ ଝିଅ ଦୁଇଟା ହେଇଥିଲେ ମରିଗଲେ ଭଲ ହେଲା ବଞ୍ଚିଗଲା ମଣିଷ ବାର ତେର ମାସ ଯାଇ ନାହିଁ ବାବୁ ତୁମକୁ ମିଛ ମତେ ସତ ପୁଣି ଦୁଇଟା ଛୁଆ ଜନ୍ମ କଲା ଏଥର ଛୁଆ ସହ ମାର ପାରିକି ଚାଲିଗଲେ ଦିଟା ନେକେ ଛୁଆ ଜନ୍ମ କରିବ ଭିତରେ ନାଡି ଦୁଇଁ ହେଇଗଲା ଝିଡ଼ିଗଲା ପୁଣି ଗୋଟେ ଆଣିଲି ସେ ଦେଖିବାକୁ ୟା ଠାରୁ ଭାରି ବଢ଼ିଆ ତା ନାକ ତ ତୀଖ ଭଳିଆ ନାକ ବାବୁ ତା ନାକ ଉପରେ ଯଦି ତୁମ ନଜର ପଡ଼ିଯିବ ଘୋଡ଼ିଏ ପରା ଅନେଇବ ସିଏ ବି ଭାଗ୍ୟରେ ଜୁଟିଲା ନେଇବ ତାର କଣ ହେଲା ଆମ ସାଇ ଟୋକା ଚାରି ଜଣ ଜୁଟି ଗଲେ ଯେ ତାକୁ ଦିନେ ନେଇ ଯାଇ ରେପ୍ ଆଣ୍ଡ ମର୍ଡର କରିଦେଲେ କିଏ କିଏ ନେଲେ କୋଉଠିକି ନେଲେ କେମିତି ମାରିଲେ ମୁଁ ସବୁ ପରେ ଜାଣିପାରେ କିଛି କାମ କଲିନି ଆଉ ଅସଲ ଲୋକଟା ତ ମରିଗଲାଣି ମୁଁ ଟୋକାଙ୍କ ବିରୁଦ୍ଧରେ ଯିବି ସେ ଜୀବନ ସାରା ମୋ ପଛରେ ଲାଗେ ମୁଁ ପୁଣି ଗୋଟେ ଆଣିଲି ହାଏ ଗଞ୍ଜାମ ଏତେ ଉଚ୍ଚା ଝିଅ ଏଡ଼େ ଏଡ଼େ ବାହାମୂଳ ତା ସିଏ ବି ଭାଗ୍ୟରେ ଜୁଟିଲାନି ଏ ଯେ ବିହାରୀ ଗୋସେଇ ବୁଲୁନାହାନ୍ତି ରଥ ଷଣ୍ଢ ଫଣ୍ଡ ଧରିକି ଆମ ସାଇ ମଣ୍ଡପରେ ରହନ୍ତି ତ ତାଙ୍କରି ଭିତରୁ ଗୋଟେ କିଏ ଷଣ୍ଢରେ ବସେଇକି ରାତିରେ ନେଇକି ପଳେଇଲା ତାପରେ ବିଜୁଳି ବାପୁକୁ ଫସେଇଲି ଯାହା ହଉ ବିଜୁଳିକି ପାଇଛି ଇଏ ହେଲା ମୋର ଚାରି ନମ୍ବର ସ୍ତ୍ରୀ କାଳେ ଆକୁ କିଏ ନେଇଯିବ ସେଇଥିପାଇଁ ଦୌଡ଼ିରେ ବାନ୍ଧି ବୁଲୁଛି ଏହା ଏକ ଦଣ୍ଡନୀୟ ଅପରାଧ ନାହିଁ ନାହିଁ ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ତା ଇଚ୍ଛା ମୁତାବକ ତାକୁ ବଞ୍ଚିବାକୁ ଦିଅ ଅସୁବିଧା ହବ ତା ନହେଲେ ଡବଲ କିଳା ଚାଲିବ ଆଜ୍ଞା ଡବଲ ଡବଲ ସୋ କିଏ କିଳା ଦବ ଗୋଟାଏ କିଳା ଆମେ ପୋଲିସ ବାଲା ଦବୁ ଆଉ ଗୋଟେ କିଳା କିଏ ଦବ ଜାଣିନୁ ନା ଜାଣିନୁ କିଏ ଦବ ନା ମହିଳା କମିଶନ ଦବ କିଏ ଦବ ବାବୁ ତୁମେ ମତେ ବୋକା ଭାବିଛ ଯୁକ୍ତି କରୁଛୁ କଣ ମୁଁ ମନ୍ଦିରରେ ବାହା ହେଇ ଆକଡ ପତ୍ର ଧରିକି ବୁଲୁଛି ବସିଲେ ଉଠିପାରୁନୁ କୋଉଠି ଅବାଗରେ ଗୋଟେ ବଜେଇ ଦେଲୁ ମୁଁ ଟିକେ ଧାପିଲୁ ତୁ କୋଉ ହିସାବରେ ଗୋଟେ ଷୋହଳ ବର୍ଷିଆ ଟୋକି ବାହାହଉଥିଲୁ ତୁ ତାକୁ ବାହା ଭାନାରେ ଶାରୀରିକ ମାନସିକ ଉପକାର ନିର୍ଯାତନା ଦଉଛୁ ସ୍ପେଶାଲ ତାକୁ ମାନସିକ ନିର୍ଯାତନା ଦଉଛୁ ତା ମୁହଁ କହୁଛି ବାବୁ ସେ ଭେଳିକି କାଢୁଛି
ତୁମେ ବାବୁ ତା ସପକ୍ଷରେ ଆପଣ କହିଲେ ତ ସେଇଥିପାଇଁ ସେ ଦେଖିଲା ସପଟ ପାଇଲା ଭେଳିକି ଶୁଣ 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 ଅଧିକ ତଥ୍ୟ ଦେବା ପାଇଁ ସେଇଠି ରହିଲା ତୁ ଯା ଫାଣ୍ଡିରେ ସାର୍ଙ୍କୁ ଦେଖା କରିକି ଆସିବୁ ଅସୁବିଧା ହବ ତତେ କହିଲି ଯା ସାର୍ଙ୍କୁ ଦେଖା କରିକି ଆସିବୁ ଅସୁବିଧା ହବ ଅସୁବିଧା ନୁହଁ ସୁବିଧା ହବ ସାର୍ ବଢ଼ିଆ କଥା କହୁଛନ୍ତି ଶୁଣୁନ ଫାଣ୍ଡି ବାବୁ ସକାଳେ ଥାନାରେ ଧୂପ ଦେଇ ବସିଥିବେ ତମେ ଯାଅ ଆଗ ବହିନି କରିଦିଅ ଶୁଣ ତମେ ଫେରିବା ଯାଏ ମୁଁ ଏଠି ସାର୍ଙ୍କୁ ତଥ୍ୟ ଦେଉଛି ତୁ ଦେଇପାରିବୁ ହଁ ମୁଁ ଦେଇପାରିବି କିଏ ମୁଁ ଜାଣିନି ସାର୍ ପରା ଉପର ବାବୁ କହିବେ ବାବୁ ସେ ବଜାରରେ ଡ୍ୟୁଟି ଅଛି ତା ଦୋକାନରେ ଡ୍ୟୁଟି ଅଛି ହେଲାନି କୋଉଠି ଡ୍ୟୁଟି କରିବେନି ତତେ ନେଇଯାଇ ତାରି ଭଳିଆ କ ଆଖି କଣ ମାରୁଛୁ ନା ଇଏ ଆଖିଟା କଣ ଦୋଷ ହେଇଗଲା ଦୋଷ ହେଇଗଲା ବାଡି ବସ ଯାଇଛି ମେଘ ଭାଇ କାନ୍ଦନି ହେଲେ ମେଘ ଭାଇ ମତେ ଗୋଟେ କଥା କହିଲ ତମେ ପୋଲିସ ପୋଷାକ କୋଉଠୁ ଆଣିଲ ମେଳାରେ ପଡିଥିବା ଯାତ୍ରା ପାର୍ଟି ହଁ କଣ ହେଲା ସେ ଯାତ୍ରା ପାର୍ଟି ଡ୍ରେସରକୁ 5 ଟଙ୍କାରେ ଶିଳାବତୀ ଗଞ୍ଜେଇ ଦେଇକି ଡ୍ରେସ ହଳାକୁ ମୁଁ ଭଡ଼ାରେ ଆଣିଛି ଲୋ ଅନେଇଲ ତମ ଭାଗ୍ୟ ବୋଲି ଇଏ ଯୋଗଣିଖିଆ ବୁଢ଼ା ତ ମୁଁ ଚିହ୍ନିନି ନହେଲେ ନକଲି ପୋଷାକ ପିନ୍ଧି ତମେ ଯୋଉ ପାଲା କଲ ନା ଏ ବାଡ଼ିପଡ଼ାଟା ଜାଣିଲେ ତମ ଅବସ୍ଥା ଏଇନା କଣ ଯେ କରିଥାନ୍ତା ମୁଁ ବି ଏ ଯୋଗଣିଖିଆଟାରେ କିଛି କରିପାରିନଥାନ୍ତି ମେଘ ଭାଇ ବୁଢ଼ାକୁ ବାହାଲା ଦିନୁ ମୋ ପରିସ୍ଥିତି କଣ ହେଲା ଦେଖିଲୁ ପରିସ୍ଥିତି ହଁ କେତେ ଝଡ଼ି ଯାଇଛ ଷଣ୍ଡ ଭଳିଆ ଚେହେରା ଥିଲା ହଁ କେତେ ମୋଟା ଥିଲ ଖାସ ତୋରି ଚିନ୍ତାରେ ଚିନ୍ତାରେ ମୁଁ ଆଜି ଶୁଖିକି ମାଇ କୁତି ଭଳିଆ ହେଲିଣି ମେଘ ଭାଇ ତମେ ଆଲୋ ଇଏ ମୁଣ୍ଡ ମୋର ଦିନା କୋଖାରୁ ଭଳିଆ ଥିଲା ଖାସ ତୋରି କଥା ଭାବି ଭାବିକି ଏ ମୁଣ୍ଡ ଆଜି କହିତ ଭଳିଆ ହେଲାଣି ମେଘ ଭାଇ ଆଙ୍ଗୁଳି ଏ ଆଙ୍ଗୁଳି ମାନେ ଦିନେ ଜହ୍ନି ଭଳିଆ ଥିଲେ ଖାସ ତୋରି କଥା ମନେ ପକେଇ ଏମାନେ ସବୁ ଶୁଖିକି ଝୁଡ଼ଙ୍ଗ ଚୁଇଁ ଭଳିଆ ହେଲେ କାହିଁକି ମେଘ ଭାଇ ତମେ କିଛି ଖାଉନ ନା କଣ କଣ ଖାଇବି ମେଘ ଭାଇ ଏ ଯାହା ଖାଇଲେ ତ ତୋରି ମୁହଁ ମେଘ ଭାଇ ପାଣି ଗିଲାସରେ ତୋରି ମୁହଁ ପଖାଳ କଂସାରେ ତୋରି ମୁହଁ କଣ କହିଲ ମେଘ ଭାଇ ବିଶ୍ୱାସ କରିବୁନି ବିଜୁଳି ମୋ ଭଉଣୀ ଆଜି ପଖାଳ 2ଟା ବାଡ଼ି ଦେଇଥିଲା ସକାଳୁ 2 ଖଣ୍ଡ ପିଆଜ ଦେଇଥିଲା ସେ 2 ଫାଳ ଯାକ ପିଆଜରେ ତ ମୁଁ ଚିକଚିକି ଦେଖାହେଲେ ମୁଁ ଖାଇପାରିଲି ଚାଲ ଆମେ ଟିକେ ମେଳା ଆଡ଼େ ବୁଲି ଆସିବା ମାଇଣ୍ଡ ଫ୍ରେଶ ହେଇଯିବ ହଁ କ'ଣ କହିଲ ତମେ ଏଇ ନକଲି ପୋଷାକ ପିନ୍ଧି ମୋ ସାଙ୍ଗରେ ମେଳାରେ ବୁଲିବ ତମ ମୁଣ୍ଡ ଖରାପ ନା କ'ଣ ଇଏ ବାଡ଼ିପଡ଼ାରେ ଯଦି ବାଟରେ ଆସୁଥିବ ନା ର ଗୋଟେ କାମ କରିବା କ'ଣ କାମ କରିବା ଏଇ ଯୋଉ ବିଜୁବାବୁଙ୍କ ଷ୍ଟାଚ୍ୟୁ ଦେଖାହଉଛି ସେ ଷ୍ଟାଚ୍ୟୁ ପାଖରେ ଡ୍ରେସ୍ ହଳାକ ରଖି ଦେଇକି ଯିବି ତୋ ସାଙ୍ଗରେ ମେଳା ବୁଲିକି ଆସିଲେ ପୁଣି ପିନ୍ଧିକି ସେଆକୁ ପଳେଇବି ଭିତରେ ଆହୁରି ପିନ୍ଧିବି।